ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିନତୀ ସାହୁ। ମୋ ମା ରୋଷେଇ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ରୋଷେଇ ଘରେ ପ୍ରସ୍ତୁତ ହେବାକୁ ଯାଉଛି ସେଇ ପୁରୁଣା ଦିନର ସ୍ୱାଦରେ ଭରା ସମସ୍ତଙ୍କର ଅତି ପ୍ରିୟ ଖାଣ୍ଟି ଓଡ଼ିଆ ଷ୍ଟାଇଲର ମହୁରାଳି ମାଛ ଆମ୍ବୁଲ ବେସର, କିମ୍ବା ଏହାକୁ ଚୁନା ମାଛ ବେସର ମଧ୍ୟ କହିପାରିବେ। ଚାଲନ୍ତୁ, ଡେରି ନକରି ଦେଖିବା ଏଥିପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ଆମେ ପ୍ରଥମେ ନେଇଛେ ସାମାନ୍ୟ ହଳଦୀ ଲୁଣ ଦେଇ ଭଜା ହୋଇଥିବା ସେହି ମଉରାଳି ମାଛ। ଏହା ସହିତ ଆମର ମୁଖ୍ୟ ସାମଗ୍ରୀ ହେଉଛି ଆମ୍ବୁଲ, ଯାହାକୁ ଆମେ ପାଣିରେ ଭିଜେଇ ରଖିଛେ। ବେସର ପାଇଁ ଆମେ ପିଆଜ, ରସୁଣ, ଲଙ୍କା, ସୋରିଷକୁ ବାଟି ରଖିଛୁ। ଏହା ଛଡ଼ା ଆମକୁ ଦରକାର ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କିଛି କଞ୍ଚା ଲଙ୍କା ଏବଂ ଛୁଙ୍କ ପାଇଁ ପଞ୍ଚଫୁଟଣ। ତେବେ ଆସନ୍ତୁ ପ୍ରସ୍ତୁତ କରିବା। ଏବେ କଡ଼େଇ ଗରମ କରି ସେଥିରେ ସୋରିଷ ତେଲ ଦେବା। ତେଲ ଗରମ ହୋଇ ଆସିଲେ ସେଥିରେ ଗୋଟେ ଚାମଚ ପଞ୍ଚଫୁଟଣ ପକାଇବା। ଫୁଟଣ ଫୁଟିଲେ ସେଥିରେ କିଛି କଞ୍ଚା ଲଙ୍କା ଦେବା। ପ୍ରସ୍ତୁତ କରି ରଖିଥିବା ମସଲା ବେସରକୁ ପକାଇ ଗୋଳାଇ ଦେବା। ତାକୁ ଟିକେ ଗୋଳେଇ ଦେଲା ପରେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଅଳ୍ପ ଗୋଳେଇ ଦେଇ ଏଥିରେ ପାଣିରେ ଭିଜା ହୋଇ ରଖିଥିବା ଆମ୍ବୁଲକୁ ପକାଇ 2 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ଏବେ ମସଲା କଷି ଆସିଲେ ସେଥିରେ ଅଳ୍ପ ପାଣି ଦେଇ ଫୁଟାଇବା। ଏହା ଫୁଟି ଆସିଲେ ସେଥିରେ ଭାଜି ରଖିଥିବା ମହୁରାଳି ମାଛକୁ ପକାଇ ଭଲ ଭାବରେ ଗୋଳେଇ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ଆମ୍ବୁଲର ଖଟାପଣ ଏବଂ ବେସରର ବାସ୍ନା ମାଛ ଭିତରକୁ ଭଲ ଭାବେ ଚାଲିଯିବ। ଦେଖନ୍ତୁ ବନ୍ଧୁଗଣ, ପ୍ରସ୍ତୁତ ହୋଇଗଲା ଆମର ଗରମା ଗରମ ଖାଣ୍ଟି ଓଡ଼ିଆ ଷ୍ଟାଇଲର ମହୁରାଳି ମାଛ ଆମ୍ବୁଲ ବେସର। ଏ ତାଟିଆ ତରକାରୀ ସାଙ୍ଗକୁ ଯଦି ଗରମ ଭାତ ଥିବ, ତେବେ ଖାଇବାକୁ ମଜା ଦୁଇଗୁଣ ହୋଇଯିବ। ଆପଣମାନେ ମଧ୍ୟ ଏହାକୁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର ଅନୁଭୂତି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଆପଣ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଓ ମୋ ମା ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ସ୍ୱାଦିଷ୍ଟ ଓଡ଼ିଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।